ୟୁଟ୍ୟୁବ୍ ଚ୍ୟାନେଲ୍କୁ ନେଇକି ଏଇ ଝଗଡ଼ାଟି ଆରମ୍ଭ ହେଇଥିଲା, ତାକୁ ମଧ୍ୟ ଆମେ ଆପ୍ରିହେଣ୍ଡ କରିଛୁ। ଅନଟ୍ୟାଲେଣ୍ଟେଡ୍ ଗାଏର ପ୍ଲାନ୍ ଏବେ ଫେଲ୍ ମାରିଲା ଆଉ ଧରି ନେଲା ପୋଲିସ। ଯୁବକଙ୍କ ଉପରକୁ ଗୁଳି ମାରିବା ସହ ଛାତିକୁ ଛୁରୀରେ କାଟି ପକାଇଥିଲେ ଅନଟ୍ୟାଲେଣ୍ଟେଡ୍ ଗାଏ ଏବଂ ତାର ସହଯୋଗୀମାନେ, ଆଉ ଏବେ ସିଧା ପୋଲିସ ହାତରେ ବନ୍ଧା ହୋଇଛନ୍ତି। ଇନଷ୍ଟାଗ୍ରାମରେ ରିଲ୍ ସାଙ୍ଗକୁ ଦମଦାର ଡାଇଲଗ୍ ଆଉ କଥା କଥାରେ ଖାଣ୍ଟି ଅଭଦ୍ର ଭାଷା ଆଉ ଧମକପୂର୍ଣ୍ଣ କଥା, କିନ୍ତୁ ଗଣମାଧ୍ୟମ କ୍ୟାମେରା ଆଗରେ ସରଳିଆ କଥା କହୁଥିଲେ। କହୁଥିଲେ, ଅଭଦ୍ର ସିନା କହୁଛି, ଧମକ ସିନା ଦେଉଛି, କିନ୍ତୁ ମୁଁ ସେମିତି ନୁହେଁ, ଶାନ୍ତଶିଷ୍ଟ ପିଲାଟିଏ। ଆଉ ଏବେ ଦେଖିଲା ବେଳକୁ ଗାଁ ଭିତରେ ପଶି ଗୁଳି ମାରିଛନ୍ତି। ହେଲେ ଘଟଣା ସାମ୍ନାକୁ ଆସିଲା ପରେ ଅନଟ୍ୟାଲେଣ୍ଟେଡ୍ ଗାଏ ସହିତ ତା ସହଯୋଗୀମାନଙ୍କୁ ପୋଲିସ ଖୋଜିବା ଆରମ୍ଭ କରିଦେଇଥିଲା। ତେବେ ସହଜରେ ଧରା ପଡୁନଥିଲେ ଆଉ ଜାଗା ପରିବର୍ତ୍ତନ କରୁଥିଲେ, କିନ୍ତୁ ଶେଷରେ ପୋଲିସ ତାଙ୍କୁ ମାଡ଼ି ବସିଛି ଆଉ ଗିରଫ କରିଛି ଏବେ ଅନଟ୍ୟାଲେଣ୍ଟେଡ୍ ଗାଏ ଆଉ ତାର ସହଯୋଗୀମାନଙ୍କୁ। ଦୋଳା ଏରିଆଜରେ ସେମାନେ ଇନକ୍ୱାରି କରିଥିଲେ। ଆଉ ଗୋଟେ ଟିମ୍ ଆମେ ଇମିଡ଼ିଏଟଲି ଏଇ ଇନିସିଆଲ ଇନଫର୍ମେସନରୁ ଭୁବନେଶ୍ୱର ସେଣ୍ଡ ପଠାଇଥିଲୁ। ଭୁବନେଶ୍ୱରରେ 2 ଦିନ ରହି ସେମାନେ ତାଙ୍କର ଲୋକେସନ୍ ଆଇଡେଣ୍ଟିଫାଏ କରିକି ଫାଇନାଲି 5 ଜଣଙ୍କୁ ସେଇଠୁ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଇଛନ୍ତି। ଏଇ 5 ଜଣ ଭିତରୁ ଯେଉଁ ମେନ୍, ଯାହାର ୟୁଟ୍ୟୁବ୍ ଚ୍ୟାନେଲ୍କୁ ନେଇକି ଏଇ ଝଗଡ଼ାଟି ଆରମ୍ଭ ହେଇଥିଲା, ତାକୁ ମଧ୍ୟ ଆମେ ଆପ୍ରିହେଣ୍ଡ କରିଛୁ। ଆଣ୍ଡ ତାର ପାଖରୁ ଏଇ ଯେଉଁ ପିସ୍ତଲ ଯେଉଁଟା ସେ ଅସଲ୍ଟ କରିଥିଲା, ସେ ପିସ୍ତଲଟି ସିଜ୍ କରାଯାଇଛି। ଯେଉଁ ଖୋକା ଫାୟାର ହେଇକି ଯେଉଁ 1 ରାଉଣ୍ଡ ଯେଉଁଟା ଫାୟାର ହେଇଥିଲା, ତାର ଖୋକା ମଧ୍ୟ ଆମେ ସିଜ୍ କରିଛୁ ସ୍ପଟ୍ରୁ। ଯେଉଁ ଭେହିକିଲ୍ ସେମାନେ ୟୁଜ୍ କରିକି ଫେରାର ହେଇଥିଲେ, ପଲସର ଆଉ ହିରୋ ଡୁଏଟ୍, ସେ ଦୁଇଟା ଗାଡ଼ି ମଧ୍ୟ ଆମର ସିଜ୍ ହେଇଛି। ଏଭଳି ଭାବେ ଗୁଳି ମାରି ଫେରାର ହୋଇଯାଇଥିଲା ଅନଟ୍ୟାଲେଣ୍ଟେଡ୍ ଗାଏ, ଆଉ ଏବେ ତାକୁ କାବୁ କରିଛି ପୋଲିସ। ଇନଷ୍ଟାଗ୍ରାମରେ ପ୍ରେମ ବ୍ୟାପାରକୁ ନେଇ ଏଭଳି କାଣ୍ଡ ଘଟାଇଥିବା କୁହାଯାଉଛି। ତେବେ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଶିଳ୍ପାଞ୍ଚଳ ଥାନା ଅନ୍ତର୍ଭୁକ୍ତ ରେମୁଣା ଗୋଲେଇ ଫ୍ଲାଏଓଭର ବ୍ରିଜ୍ ତଳେ ଏଭଳି ଗୁଳି ଫୁଟିଥିଲା, ତା ସହିତ ଛୁରାବାଡ଼ ହୋଇଥିଲା, ଯେଉଁଥିରେ 2 ଜଣ ଯୁବକ ଅତି ଗୁରୁତର ହୋଇପଡ଼ିଥିଲେ। ଆଉ ତାପରେ ଅଞ୍ଚଳବାସୀ ଏ ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହିତ ଥାନାରେ ଅଭିଯୋଗ କରିଥିଲେ। ଆଉ ତା ସହିତ କହିଥିଲେ, ଯଦି ଶୀଘ୍ର ନ୍ୟାୟ ନ ମିଳେ ତାହେଲେ ଆମେ ଥାନା ଘେରାଉ କରିବୁ। ଆଉ ଟୋଟାଲ ଏଇ ବାବଦରେ ଆମେ 6 ଜଣ ଆକ୍ୟୁଜକୁ ଆପ୍ରିହେଣ୍ଡ କରିସାରିଛୁ ଆଉ ଫର୍ଦର ତଦନ୍ତ ଜାରି ଅଛି। ଆଉ ଏବେ ପୋଲିସ ଗିରଫ କରି ନେଇଛି ଅନଟ୍ୟାଲେଣ୍ଟେଡ୍ ଗାଏ, ଯିଏକି ୟୁଟ୍ୟୁବ୍ ଆଉ ଫେସବୁକ୍, ଇନଷ୍ଟାଗ୍ରାମରେ ନିଜ ଅଭଦ୍ର ଭାଷାରେ କଣ୍ଟେଣ୍ଟ ପ୍ରସ୍ତୁତ କରି ଭାଇରାଲ ହେଉଥିଲେ, ଆଜି ଗିରଫ ହୋଇଛି।